କ'ଣ ଥୁଆ ହେଇଛି, ଆହୁରି ଭିତରେ କ'ଣ ଅଛି କି ନାହିଁ, ଅଳ୍ପ ବାହାରେ ଥୁଆ ହେଇଛି। ବର୍ଷା ଟିକେ ହେଇଥିଲା, ସେଥିପାଇଁ ଟିକେ ଫୋନ୍ର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଗଣେଶ ପୂଜା ପାଇଁ। ତ ସେଥିପାଇଁ ତ ପୁରା ମୌସମ ଡାକିଗଲା ମସ୍ତ ଲାଗୁଛି। ତ ହାପେ ଗାଡ଼ି ତ ଲୋକ ବି ଚାଲୁନଥିବା, ଟ୍ରେନ୍ ଯେଉଁଠୁ ମାନେ ଟ୍ରେନ୍ ଆସିବ ସେଠୁ ଲାଇଟ୍ ଲାଇଟ୍ ଆଣିବା। ତ ପାଉଁଶ ଆଣି କେତେ କରିଦେଲେ କାହିଁକି ବର୍ଷା ବାବୁକୁ ଆଉ ଟାଇମ୍ ନାହିଁ ପୂଜା ନା। ହାଲୋଜେନ୍ ଲାଇଟ୍ ଆଣିଲେ ମୂର୍ତ୍ତି ଦିଆଯାଇଥାଏ, ହାଲୋଜେନ୍ ଲାଇଟ୍ ଆଣିଲେ ସେଥିରେ ମୂର୍ତ୍ତି ଶୁଖିଲେ କଲର୍ ଦିଆହେବ। ତା'ପରେ ଆଜି ତ ମାନେ ସପଣ ହେଲା, ଯେଉଁ ବସୁରୀ ପଡ଼ିଛି ମୁଣ୍ଡ ମୁଣ୍ଡ ବସୁରୀ ପଡ଼ିଛି, ତାକୁ ଟିକେ ଭାଗିବା ପାଇଁ ତାକୁ ଯେଉଁ ଟ୍ରେନ୍ବାଲାକୁ କହିଦେବୁ, ଟିକେ ବାନ୍ଧି ଦିଅ ଆଜିରୁ। ତାଙ୍କର ବାଧ୍ୟ ହେଲା 17 ତାରିଖରେ, 19 ତାରିଖରେ ପୂଜା, 17 ତାରିଖରେ ବାଧ୍ୟ ହେଲା। କିନ୍ତୁ ଯେହେତୁ ଗୋଟେ ଦୁର୍ଘଟଣା ଭଳିଆ ହୋଇଛି ଜିନିଷଟା, ଆମେ ଆଜି ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ବାନ୍ଧିବା ପାଇଁ ତାଙ୍କୁ କ'ଣ ହେଉଛି କ'ଣ ନାହିଁ। ସେ ଯାହା ହେଲେ ବି ତାଙ୍କର ଆଉ କାହାର ଗୋଟେ କଲ୍ ଫଲ୍ ଖାଇପାରିବେ, ଏଇଠୁ ଆସିଲେ ତାଙ୍କର ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେ କ'ଣ କହୁଛନ୍ତି କ'ଣ ନାହିଁ, ଆପଣ ମୁଁ ଗଲେ ଦେଖେଇବି। ସେଇ ପାଗଟା ଦେଖନ୍ତୁ କି ଭଳିଆ ମୋ ପାଗ ହେଇଛି, ସବୁ ନଦୀରେ ବି ପାଣି ଆସିଯାଇଛି। ଚାଲନ୍ତୁ ତାଙ୍କୁ ଡାକିବା, ଏବେ ତାଙ୍କୁ ଡାକିବା, ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ। କାହିଁକି ନା ସେ ଖାଇପାରନ୍ତି ନ ଖାଇ ନ ଖାଇପାରନ୍ତି ଖାଇପାରନ୍ତି ନ ଖାଇପାରନ୍ତି ଦେଖିବା ତ କେତେ କୁକୁଡ଼ା ପାପି ହେଲା କ'ଣ ଗୋଟେ ପିଲାଙ୍କ ପିଲା ପଛରେ ସେ ଘର ଅଛି ନା ତାଙ୍କ ନାଁ ଟିକେ ରେ ଯେଉଁ ତାଙ୍କ ଦୋକାନ ଛଡ଼େ ତାଙ୍କ ଦୋକାନ ସେ ବି ସେ ଭିତରେ ଶୋଇଛନ୍ତି ନା କ'ଣ ଦେଖିବା ତାଙ୍କର ଜ୍ୱର ହେଉଛି ନା କ'ଣ ଶୋଇଛନ୍ତି ସିଚୁଏସନ୍ ହେଇଛି ଆଉ। କ'ଣ ଥୁଆ ହେଇଛି, ଆହୁରି ଭିତରେ କ'ଣ ଅଛି କି ନାହିଁ, ଅଳ୍ପ ବାହାରେ ଥୁଆ ହେଇଛି। ଲାଗୁଛି ଗାଡ଼ି ହେଲାଣି, ଗାଡ଼ି ଧୋଇ ଯିବା ପଳେଇବା। ମକା ଲାଗିଛି ମକା ଖାଇଲେ ନା ତାଙ୍କର କ'ଣ ଜ୍ୱର ହେଉଛି ନା କ'ଣ ହେଇଗଲା, ତାଙ୍କର ପିଲା ନାହାନ୍ତି ଆଉ ଗୋଟେ ପଳେଇଛନ୍ତି କ'ଣ ବାନ୍ଧିବା ପାଇଁ ସନ୍ଧ୍ୟା ହେଉଛି କି ଯିବେ ସେ ଆମ ଗାଁକୁ ବାନ୍ଧିବା ପାଇଁ ଏହି ସିଚୁଏସନ୍ ହେଇଛି। ଆଉ ରହିଲା LED LED ମାନେ ଆମେ ଚାହୁଁଛନ୍ତି ଯେଉଁ 500 ୱାଟ୍ ଯେଉଁ ହଳଦିଆ ଲାଇଟ୍ ଜଳେ, ଆଗକାଳରେ ସେମିତି ହୁଏ ଗରମ କରାଏ ଟିକେ ହିଟ୍ ପ୍ରଡ୍ୟୁସ୍ କଲେ ସେ ଆମର ମୋଟିଟା ଚୁଲିଥାନ୍ତା, ସେଇ ଲାଇଟ୍ ପାଇଁ ଆମେ ଆସିଥିଲୁ ହାଲୋଜେନ୍ ଲାଇଟ୍। ସେଇଟାକୁ ସେ ରିପ୍ଲେସ୍ କରିଲେଣି ଯେହେତୁ ଆଡ଼ଭାନ୍ସ ଟେକ୍ନୋଲୋଜି କି ୟୁଜ୍ କରୁଛନ୍ତି ସମସ୍ତେ, ସେଇଟାକୁ ରିପ୍ଲେସ୍ କରିଦେଲେଣି LED କେତେ କେତେ ପୋଟଳ ପୋଟଳ ସବୁ ଲାଗିଛି, ପୋଟଳ କେତେ ଚାଷ ହେଉଛି ଆମ ପଟେ, ଆମ ପଟେ ପ୍ରାୟ ଚାଷ ହେଉଛି ବାଇଗଣ ଆଉ ପୋଟଳ ଚାଷ ପ୍ରାୟ ହେଉଛି। ସୋ ଦେଖା ହେବା ଯାଇକି ଗାଁରେ ଏବେ କାହିଁକିନା ଛାଡ଼ନ୍ତୁ ଯାହା ହେବ ଆପଣ ଦେଖିବି ଗାଁରେ ସବୁ ବାଉଁଶ ଅଗା ତାଙ୍କର ଏଇ ଟେଣ୍ଟ ଟାଣା ହେଇଥିଲା, ଏଠି ଟେଣ୍ଟ ଟାଣା ହେଇଥିଲା ଭୁଜି ଉଡ଼ାଉଥିଲା ଯେ ଏବେ ଚାଲନ୍ତୁ ହାପେ ସବୁ ବାଉଁଶ ଅଗା ନେଇକି ଯିବା ଏଠୁ ବାଉଁଶ ଅଗା। ସୋ ଦେଖିବାର ନଦୀରେ କେତେ ପାଣି ଆସିଛି, ଅଳ୍ପ କିଛି ଆସିଛି ବେଶୀ ଆସିଛି, ଚାଲନ୍ତୁ ବ୍ୟାଟ ପଡ଼ିଆକୁ ନେଇକି ବାଉଁଶ ଯିବା ପଡ଼ିଆରେ ଆପଣ ସହିତ ମୁଁ କଥାବାର୍ତ୍ତା ହେଉଛି। ବାଧା ପଡ଼େ ପାଲ ଖୋଲୁଛି, ଆମେ ଏ ତଳଟା ଖୋଲିଦେଲୁ ସେ ଉପରଟା ଖୋଲୁଛି, କାହିଁ ତାଙ୍କ ପିଲା ଆସିନଥିଲେ ନା ସେଥିପାଇଁ ଆମେ ଖୋଲିବାକୁ ବାଧ୍ୟ ହେଉଛୁ, କାହିଁକିନା ଟିକେ ବର୍ଷା ଜୋରସେ ହେଇ ଆଜି ରାତିରେ ହେଇପାରେ। ତ ବାଧ ଲାଗିଥିଲା କ'ଣ 4:30 ନା କେତେ ଆଜି ବର୍ଷା ଅଛି ବୋଲି କହୁଛନ୍ତି, ଦେଖାଯାଉ କ'ଣ ଆଉ ଇଏ ବି ଆମେ ଟିକେ
ଛାଡ଼ ଉଚିତ ନାହାସ ମାରୁ ଝିଅ ଛାଡ଼ ପାଲ ଖୋଲିକି ଟମାଟରେ ପାଲ ଖୋଲି ସାରି ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ୱେଲକମ୍ ଟୁ ନ୍ୟୁ ବ୍ଲଗ୍। ନୁହଁ କାହିଁକି ନା କାଲି ବ୍ଲଗ୍ ଏଣ୍ଡ ହେଇନଥିଲା, ସୋ ସେଥିପାଇଁ କାଲି ବହୁତ ଜୋରସେ ବର୍ଷା ହେଇଥିଲା। ଆପଣମାନେ ଦେଖିଥିଲେ ତ ପାଲ ଖୋଲା ହେଲା କି ତାପରେ ମୁଁ ବାଉଁଶ ବସା ନେଇକି ଗାଇଥିଲି କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ଉଠାଇ ଦେଇଥିଲି, ଲାଇନ୍ କଟିକି ଯାଇଥିଲା କାହିଁକିନା କାଲି ବହୁତ ଜୋରସେ ବର୍ଷା ହେଇଛି। ସେଥିପାଇଁ ତ ପବନର ଗଣେଶଙ୍କର ଯେଉଁ ମାନେ ଟେଣ୍ଟ ଆଣିଥିଲୁ ମାନେ ଆମେ ନିଜେ ମାନେ ନିଜେ ସେ ଟେଣ୍ଟଟା ଟିକିଏ ଇସ୍ୟୁ ହେଇଥିଲା, ସେଥିପାଇଁ ଟିକିଏ ଅସୁବିଧା ହେଇଥିଲା। ସେଥିପାଇଁ ଆମେ ମାଉଁସ ନେଇକି ଆଣି ଯାଇଥିଲୁ, ଦେଖି ଯାଇଥିଲୁ ତା ପାଖକୁ, ତାକୁ କହିକି ଆସିଥିଲୁ ଘରି। ସୋ ସେଥିପାଇଁ ତାକୁ ଆମେ ଯାଇକି ତାଙ୍କ ରହୁଥିଲା ଆମ ଗାଁରେ ବାଉଁଶ ଗାଁରେ ଭୋଜି ହେଉଥିଲା ଗୋଟେ, ସେଥିପାଇଁ ମନ୍ଦା ହେଇଥିଲା। ସେଥିପାଇଁ ଆମେ ସେଠୁ ନେଇକି ବାନ୍ଧିବାକୁ ଯାଇଥିଲୁ କାହିଁକିନା ଆମେ ବାଉଁଶ ଗା ନେଇକି ଏଠି ଥୋଇଦେଇଥିଲୁ। ତାପରେ ବହୁତ ଜୋରସେ ବର୍ଷା ହେଇଥିଲା, ଟିକେ ଛାଡ଼ିଲା ପରେ ଆମେ ଗାତ ଖୋଳିଦେଲୁ। ରାତି ତେଜ ସାଢ଼େ ନଅଟା ସାଢ଼େ ସାତଟା ନା ସାଢ଼େ ସାତଟା ସାଢ଼େ ସାତଟା ହେଇଥିଲା। ସେଥିପାଇଁ ମୁଁ ତ କହିଲି ଆଉ ଘରକୁ ଆସିପାରିନି, ପ୍ଲିଜ୍। ବର୍ଷା ହେଉଥିଲା ଛାଡ଼ୁଥିଲା କାହିଁକିନା ଗାତ ଖୋଳିବାର ବହୁତ ଜରୁରୀ ଥିଲା। ତାପରେ ଗାତ କେମିତି ଖୋଳିକି ବାଉଁଶ ପୋତି ଦେଇଥିଲି, ସୋ ପାଲ ବାନ୍ଧିଲା ଯେ ବହୁତ ତାପରେ ବର୍ଷା ଛାଡ଼ିଲାନି। ତାପରେ ଘରକୁ ପଳେଇ ଆସିଲି ବହୁତ ଜୋର କାହିଁକିନା ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ବହୁତ ଜୋର ଟାୟାର ଲାଗିଲା। ମୁଁ ଶୋଇପଡ଼ିଲି, ଯେତେବେଳେ ନିଜ ଭାଙ୍ଗିନି କାହିଁକିନା ଭିଡ଼ିଓ ଆସି ପକେଇବାର ବି ଅଛି। ସେଥିପାଇଁ କହିଲି ଦେଖିଲା ସେ କିଛି ବ୍ଲଗ୍ ଏଣ୍ଡ ହେଇନି, କହିଲି ଚାଲ ବ୍ଲଗ୍ ଏଣ୍ଡ କରି ଭିଡ଼ିଓ ଏଡ଼ିଟ୍ କରିଦେବା। ତାହେଲେ ଆଉ ଘଣ୍ଟାଟା ମୁଁ ଶୋଇପଡ଼ିବା, ସାଢ଼େ ଆଠଟା ଉଠିକି ସାଢ଼େ ଆଠଟା ଆସିକି ଉଠିକି ଯିବା, ସାତଟା ସାଢ଼େ ସାତଟା ଟାଇମ୍ ହେଇଛି। ଚାଲ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ବ୍ଲଗ୍ଟି ଭଲ ଲାଗିବ ତା ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେ ତ ପସନ୍ଦ, ଜୟ ଜଗନ୍ନାଥ।